ମୋ ନାଁ ମନରଞ୍ଜନ ଜେନା ବରପଟିଆ। ଜୀବନ ସାରା ମୋ ବଡ଼ ଭାଇ ମୋତେ ସବୁକିଛି ଦେଇ ଆସେ। ଆଜି ଗୋଟେ ଗିଫ୍ଟ ତା ପାଇଁ ଗୋଟେ ଗାଡ଼ି ମୁଁ ଗିଫ୍ଟ କରୁଛି ତାକୁ। ଭଲ ପାଇ ଯେ ଭଲ ପାଇବା ଯାହା ପାଖରେ ଅଛି ସେ କେବଳ ଭଲ ପାଇବା ହିଁ ଜାଣିଛି। ଆମ ବାପା ମାଆ ଆମକୁ ଯେଉଁଭଳିଆ ଶିକ୍ଷା ଦେଇଛନ୍ତି ଆମେ ସେଇଭଳି ଚଳିଛୁ। ଦୁଇ ଭାଇ ମୋ ଭାଇଙ୍କି ବର୍ତ୍ତମାନ 47 ବର୍ଷ ହେଇଗଲା, ମୋତେ 45। ଆମେ ଦୁଇ ଭାଇ ଯାକ ରାମ ଲକ୍ଷ୍ମଣ ଭଳି ରହିଛୁ, ମଲା ପର୍ଯ୍ୟନ୍ତ ବି ରହିବୁ। ଆମ ଭିତରେ କୌଣସି ତିକ୍ତତା ନା ଆଜି ପର୍ଯ୍ୟନ୍ତ କେବେ ହେଇଛି ନା ମନାନ୍ତର କେବେ ହେଇଛି। ଆଉ ଆଉ ବି କ'ଣ କହିବି, ଯେଉଁମାନେ ଏଇ ବାଡ଼ିଆବାଡ଼ି ହେଉଛନ୍ତି ଜମିବାଡ଼ି ପାଇଁ ସେମାନଙ୍କୁ ଏଇଟା ଗୋଟେ ଛୋଟିଆ ମେସେଜ ଯେ ଭାଇ ବଳ ଠାରୁ ବଳ ନାହିଁ। ଭାଇ ଚାହିଁଲେ, ଭାଇ ଯଦି ଚାହିଁବ ବିନାଶ ହେଇପାରିବ, ଭାଇ ଚାହିଁଲେ ଗୋଟେ ଭାଇ ପୁରା ଶୀର୍ଷକୁ ଯାଇପାରିବ। ସବୁରି ମୂଳେ ଭାଇ। ମୁଁ ଆଜି ବି କହୁଛି ଭାଇ ଯାହାର ଅଛି ତାର ତାପରେ ଆଉ କିଛି ଦରକାର ନାହିଁ। ତେଣୁକରି ମୋ ବଡ଼ ଭାଇ ମୋ ପାଇଁ ଗୋଟେ ଦେବତା। ତାକୁ କ'ଣ କହିବି, ସେ ତ ବହୁତ କଷ୍ଟ କରିକି ସେ ମଧ୍ୟ ମନୁଷ୍ୟ କରିଛି। ଏଇଟା ଗୋଟେ ଛୋଟିଆ କି ତା ମନଟିକୁ ଖୁସି ଆଣିବା ପାଇଁ। ବାସ୍ ମୋ ଭାଇ ସବୁବେଳେ ମୋ ପାଖରେ ଏମିତି ଥାଉ, ଆଉ ମୁଁ ବି ସେମିତି ସାନ ଭାଇ ହେଇକି ସବୁବେଳେ ତା ପାଖରେ ସେମିତି ରହିଥାଏ। ଗିଫ୍ଟ ମାନେ ଉପହାର ହେଉଛି, ଗୋଟେ ଫୁଲଟେ ଦେଲେ ଉପହାର, ଗୋଟେ ସୁନା ମୁଣ୍ଡା ବି ଦେଲେ ଉପହାର। କିନ୍ତୁ ଆମେ ଦୁଇ ଭାଇଙ୍କ ବିଷୟରେ ମନୋରଞ୍ଜନ ହେଉଛି ସାନ ଭାଇ, ଚିତ୍ତରଞ୍ଜନ ହେଉଛନ୍ତି ବଡ଼ ଭାଇ। ବାପ ମାଆଙ୍କର ଦେହାନ୍ତ ପରେ ପିଲାଟି ଦିନରୁ ଆକୁ ଯେଉଁଭଳି ସେ ମଣିଷ କରିଛି, ଅତୀତରେ ଆ ଫ୍ୟାମିଲିକି ଚଳେଇ ଆସିଛନ୍ତି, ଆର କିଛି ନଥିଲା, କିନ୍ତୁ ଏବେ ଯାହା ହଉ ଭଗବାନ ଦ୍ୱାରୁ ଦୁଇ ପଇସା ରୋଜଗାର କରୁଛି। ସେ ତାର ମନସ୍ଥ କଲା ମୁଁ ଭାଇକୁ ଗୋଟେ ଉପହାର ଦେବି, ଏପର୍ଯ୍ୟନ୍ତ ଭାଇ ଜାଣିନି, ଭାଇକି ଡକା ହେଇଛି ଏଠିକି, ଭାଇ ଜାଣିନି ତା ପାଇଁକି ଇଏ ଗୋଟେ କାର୍ଟେ ଉପହାର ଦେବ। ଆଉ ଗୋଟେ ସୋସିଆଲକୁ ଗୋଟେ ଏଇଟା ମେସେଜ୍ ହେଉଛି ଯେ ଆଜିକାଲି ଯୁଗରେ ଭାଇ ଭାଇ ଭିତରେ ଗୋଟେ ଲଢ଼େଇ ହେଉଛି, ଘରେ ଜମିବାଡ଼ି ସମ୍ପତ୍ତି ପାଇଁ ଗୋଟେ ଲଢ଼େଇ ଚାଲିଛି, ଭାଇ ଭାଇ ଭିତରେ ମନାନ୍ତର ହେଉଛି, ଘର ଦିବାଗ ହେଇଯାଉଛି। କିନ୍ତୁ ଏ ଦୁଇ ଭାଇ ମୁଁ ଯେତିକି ମିଶିଛି ୟାଙ୍କ ସହିତ, ୟାଙ୍କ ଘର ସହିତ ସମ୍ପର୍କ ମୋର ଯେତିକି, ଏ ରାମଚନ୍ଦ୍ର ଲକ୍ଷ୍ମଣ ଭଳି ଭାଇ, ଏମିତି ବି ମୁଁ ଦେଖିବାରେ ଏମିତିଆ ଭାଇ ମିଳିନାହାନ୍ତି ମୋ ଆଖି ଆଗରେ। ରାମଚନ୍ଦ୍ର ଲକ୍ଷ୍ମଣ ବଡ଼ ଭାଇ ଯଦି ଚିତ୍ରକୁ ମନା କରିଦେବ, ମନୁ ଏଠିକି ତୁ ଯା ନା, ସିଏ ସେଠିକି ବି ଯିବାର ଚାନ୍ସ ନାହିଁ, କି ଯେତେ ଟଙ୍କା ଲସ୍ ହେଇଗଲେ ଭାଇ ମନା କରୁଛି ମାନେ ମୋର ସେଠିକି ଯିବାର ନାହିଁ। ଆଉ ଜଣକୁ ଯା ଏ କାର୍ଯ୍ୟ କର, କେତେ ଟଙ୍କା ଲସ୍ ହେଲେ ବି ବଡ଼ ଭାଇ କହିଛି ମାନେ ସାନ ଭାଇ ନିଶ୍ଚିତ ଭାବରେ କରିବ। ଏହା ହେଉଛି ଦୁଇ ଭାଇଙ୍କ ଭିତରେ ମୁଁ ଦେଖିଛି, ଆଉ ଦୁଇ ଭାଇ ଏ ପଟିଆ ଗାଁରେ ମୁଁ ଦେଖିଛି ଦୁଇ ଭାଇ ଏକଜୁଟ ହୋଇ କାମ କରିବା ପାଇଁ, ଇଏ ହେଉଛନ୍ତି ମାନେ ରାମ ଲକ୍ଷ୍ମଣ ଭଳିଆ। ଇଏ ଗୋଟେ ସମାଜକୁ ଗୋଟେ ଏଇଟା ବାର୍ତ୍ତା ଯାଉ, ମିଡ଼ିଆ ମାଧ୍ୟମରେ ଆପଣ ସମାଜକୁ କ'ଣ କହିବାର, ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ଭାଇ ଭାଇ ମିଶିକି ଚଳନ୍ତୁ, ଭାତୃଭାବ ସମସ୍ତେ ହଉ, ଖାଲି ମାଆ ପେଟର ଭାଇ ନୁହଁ। ସଂସାରରେ ଯେଉଁ ପ୍ରକାର ଝଗଡ଼ା ମଗଡ଼ା ହେଉଛି, କଳି ଗଜିଆ ହେଉଛି, ସେଗୁଡ଼ା ସବୁ ନ ହଉ, ଘରରେ ଶାନ୍ତି ଭାତୃଭାବ ଭଳି ମିଶିକି ଭାଇ ଭାଇ ମିଶିକି ଚଳନ୍ତୁ, ଏହା ହେଉଛି ପ୍ରଧାନ ବାର୍ତ୍ତା। ପୂର୍ବ ସ୍ଥାନ ପାଇଲେ ଯେମିତି ସୁଖ ଲାଗେ, ଆଜି ମୋ ଭାଇ ଛୋଟରେ ମୋତେ ବସେଇଦେଲା, ମୁଁ ଭାଇକି ତ ହୃଦୟ ଭିତରେ ହାର୍ଟ ଭିତରେ ରଖିଛି, ଆଉ ଭଲ ପାଇବି କ'ଣ ସାଇତିକି ରଖି। ଆଉ ରାତିରେ ଶୋଇଲା ବେଳେ ବି ସେ ସ୍ୱପ୍ନରେ ଆସେ, ସକାଳର ସୂର୍ଯ୍ୟ କିରଣର ଉଦୟ ହେଇଥିଲା, ସବୁବେଳେ ବଢ଼ିବ। ଆଉ ଯାହା ଭାଇ କଥା କହିଛନ୍ତି ମୋ ଭାଇକୁ ଭାଇ ସବୁ ସମାଜକୁ କହୁଛି, ମୋର ଭାଇ ଭଳିଆ ହୁଅ ଆଉ ଖୁସିରେ ରହିବ, ଅଲଗା ହେଇକି କିଛି ଲାଭ ନାହିଁ, ବରଂ ଆପଣଙ୍କର ଲସ୍ ହେବ। କାହିଁକିନା ଜଣେ ଯଦି ତୁମକୁ ହଇରାଣ କରୁଛି, ଫୋନ୍ଟେ ମା କଲେ ଭାଇ ଆସିକି ପହଞ୍ଚୁ, ବାହାର ଲକ୍ଷ୍ମୀ ଆସିକି ପହଞ୍ଚୁ, ପରୀକ୍ଷା କରି ଦେଖ ଭାଇ କିଭଳି। ଆଉ ସମ୍ପତ୍ତି ସଂସାରରେ ନାହିଁ, ଭାଇ ହେଉଛି ମୁଁ ଶପଥ ନେଇଛି କ'ଣ, ମୁଁ ବଞ୍ଚିତ ହେବା ପର୍ଯ୍ୟନ୍ତ ମୋ ଭାଇକୁ ମୁଁ ପାଖରେ ରଖିବି, ମୋ କଲିକା ଦେହରେ ମୋ ହୃଦୟ ଦେହରେ ଏବେ ନୁହଁ କଲାପ ଶେଷ ଜୀବନ ନିଶ୍ୱାସ ଗଙ୍ଗା ଜଳ ପାଉଥିବି ମୋ ଭାଇ ହାତରୁ ପାଇବି, ଏଇଟା ହେଉଛି ମୋ ଶେଷ ଇଚ୍ଛା ଆଉ ଶେଷ।